ଇସ୍ରାଏଲ ପ୍ରଦେଶରେ ନାଜରେତ ସହରରେ ମରିୟମ ନାମକ ଏକ ଯୁବତୀ ରହୁଥିଲେ। ତାଙ୍କର ବିବାହ ୟୁସୁଫ ନାମକ ଏକ ବଢ଼େଇ ସହିତ ହୋଇଥିଲା। ଏଭଳି ମାନ୍ୟତା ଅଛି, ଈଶ୍ୱର ଦେବଦୂତ ସ୍ୱରୂପ ଗ୍ରେଭିଏଲଙ୍କୁ ମରିୟମଙ୍କ ପାଖକୁ ପଠେଇଥିଲେ। ସେ ମରିୟମଙ୍କ ପାଖରେ ଯାଇ କହିଲେ, "ପ୍ରଭୁ ଆପଣଙ୍କ ସହିତ ଅଛନ୍ତି।" ଯେତେବେଳେ ମରିୟମ ଦେବଦୂତଙ୍କୁ ଦେଖିଲେ, ସେ ବହୁତ ଡରି ଯାଇଥିଲେ। ସେତେବେଳେ ଦେବଦୂତ ଜଣକ ତାଙ୍କୁ କହିଲେ, "ମରିୟମ, ଡରନି। ତମକୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଅଛି। ତମେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବ। ତାର ନାମ ଦେବ ଯୀଶୁ। ସେ ମହାନ ହେବେ ଏବଂ ଈଶ୍ୱରଙ୍କର ପୁତ୍ର ରୂପେ ସେ ଚାରିଆଡ଼େ ବିରାଜିତ ହେବେ। ସେ ରାଜା ହେବେ ଏବଂ ତାଙ୍କ ସାମ୍ରାଜ୍ୟରେ କେବେ ବି ଅନ୍ତ ହେବନି।" ଏହା କହି ଦେବଦୂତ ଜଣକ ଅଦୃଶ୍ୟ ହୋଇଗଲେ। ଏହାପରେ ଈଶ୍ୱରଙ୍କ କୃପାରେ ମରିୟମ ଗର୍ଭବତୀ ହେଲେ। ୟୁସୁଫ ନିଜର ଅପନିନ୍ଦା ହେବ ବୋଲି ଭାବି ମରିୟମକୁ ଛାଡ଼ିକି ପଳେଇଯିବେ ବୋଲି ଭାବିଲେ। କିନ୍ତୁ ଗ୍ରଭିଏଲ ତାଙ୍କୁ ବୁଝେଇକି କହିଥିଲେ, ମରିୟମ ପବିତ୍ର ଆତ୍ମାଙ୍କ ଆଜ୍ଞାରେ ଗର୍ଭବତୀ ହେବାକୁ ଯାଉଛନ୍ତି। ତାଙ୍କୁ ନିଜର କରିବା ପାଇଁ ଡରନ୍ତୁନି। ଗ୍ରଭିଏଲଙ୍କ କଥା ଶୁଣି ୟୁସୁଫ ମରିୟମକୁ ବିବାହ କରି ତାଙ୍କୁ ନିଜ ଘରକୁ ନେଇ ଆସିଲେ। ୟୁସୁଫ ଏବଂ ମରିୟମ ନାଜରେଥରେ ରହୁଥିଲେ। ସେହି ସମୟରେ ନାଜରେଥ ରୋମନ ସାମ୍ରାଜ୍ୟରେ ଅବସ୍ଥିତ ଥିଲା। ରୋମନ ସମ୍ରାଟ ଅଗଷ୍ଟଙ୍କ ଆଜ୍ଞାରେ ଜନଗଣନା ପାଇଁ ଆଦେଶ ଦିଆଗଲା ଏବଂ ସେହି ସମୟରେ ମରିୟମ ଗର୍ଭବତୀ ଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବେଥଲହମରେ ଯାଇ ନିଜ ନାମ ଲେଖିକି ଆସିବାର ଆଦେଶ ଦିଆଯାଇଥିଲା। ସେଠାରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ସବୁ ଧର୍ମଶାଳା, ବାସସ୍ଥାନ ସବୁଠି ଲୋକ ରହିଯାଇଥିଲେ। ଶେଷରେ ତାଙ୍କୁ ଏକ ଗୁହାଳରେ ରହିବାକୁ ଜାଗା ମିଳିଥିଲା। 25 ଡିସେମ୍ବର ଦିନ ମଧ୍ୟରାତ୍ରିରେ ମହାପ୍ରଭୁ ଈଶାଙ୍କର ଜନ୍ମ ହୋଇଥିଲା। ଏହାପରେ ତାଙ୍କୁ ଛଣର ଗଦାରେ ଶୁଆଇ ଦେଇଥିଲେ ମରିୟମ। ସେଠାରେ କିଛି ମେଣ୍ଢା ଚରାଳି ବସବାସ କରୁଥିଲେ ଏବଂ ଏହାପରେ ସେଠାରେ ଏକ ଦେବଦୂତ ଆସି କହିଲେ, ଏଠାରେ ଏକ ମୁକ୍ତିଦାତାଙ୍କର ଜନ୍ମ ହୋଇଛି। ସେ ହେଉଛନ୍ତି ଭଗବାନ ଈଶା। ଅବିକା ତମେମାନେ କପଡ଼ାରେ ଘୋଡ଼ାଇ ହେଇ ଏକ ଶିଶୁକୁ ଛଣ ଉପରେ ପଡ଼ିଥିବାର ଦେଖିବ। ତେବେ ଏହାପରେ ମେଣ୍ଢା ଚରାଳିମାନେ ସେଠାରେ ଯାଇ ଈଶାଙ୍କୁ ଦେଖି ତାଙ୍କ ସ୍ତୁତି କରିବା ଆରମ୍ଭ କରିଦେଲେ। ଈସାଇମାନଙ୍କ ପାଇଁ ଏହି ଘଟଣାଟି ବହୁତ ମହତ୍ତ୍ୱ ଦେଇଥାଏ। ସେ ଜିଜସକୁ ଈଶ୍ୱରଙ୍କର ପୁତ୍ର ଭାବୁଥିଲେ ଏବଂ ଶେଷରେ ଏହି ଦିନଟି ଈସାଇମାନଙ୍କ ପାଇଁ ଏକ ଖୁସି ଏବଂ ଉଲ୍ଲାସର ଦିନ ହୋଇଥିଲା, କାରଣ ଈଶ୍ୱରଙ୍କର ପୁତ୍ର ଯୀଶୁ ସମସ୍ତଙ୍କ ଉପରେ ନିଜ କଲ୍ୟାଣ କରିବା ପାଇଁ ଏହି ପୃଥିବୀରେ ଜନ୍ମ ନେଇଥିଲେ। ଈଶା ମସିହା ଛୋଟରୁ ହିଁ ବହୁତ ଦୟାଳୁ ଥିଲେ। ଲୋକମାନେ ତାଙ୍କ ସମ୍ବାଦରେ ବିଭୋର ହୋଇଯାଉଥିଲେ। ଏହାପରେ ସେ ତାଙ୍କ ପିତାଙ୍କ ବ୍ୟବସାୟ ଆପଣେଇଲେ ଏବଂ 29 ବର୍ଷ ବୟସ ଯାଏଁ ଏହି ବ୍ୟବସାୟକୁ ସେ କରିଆସିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କିଭଳି ଭାବେ ହୋଇଥିଲା ସେ ବିଷୟରେ। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।